ବ୍ରହ୍ମପୁର ସହରରେ ଚଳିତ ବର୍ଷ 40ଟି ମଣ୍ଡପରେ ଦୁର୍ଗାପୂଜା ଆୟୋଜନ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଉଇ କୀର୍ତ୍ତିଭାଷନ ଅଧ୍ୟକ୍ଷତା କରିଥିଲେ। ବୈଠକରେ 11ଟି ବିଷୟ ଯଥା ଆଇନ ଶୃଙ୍ଖଳା, ପୂଜା ମଣ୍ଡପ ଏବଂ ମୂର୍ତ୍ତିର ଉଚ୍ଚତା, ରାସ୍ତା ଖୋଳା, ଅବକାରୀ ପ୍ରସଙ୍ଗ, ପରିମଳ, ଅଗ୍ନି ନିରାପତ୍ତା, ଟ୍ରାଫିକ୍ ସମସ୍ୟା, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ଏବଂ ଲାଉଡ୍ ସ୍ପିକର ସହ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା ହୋଇଥିଲା। ଏ ବର୍ଷ ସମସ୍ତ ପୂଜା ମଣ୍ଡପରେ ବିଜୁଳି ମିଟର ଲଗାଯିବା ସହ ବ୍ୟବସାୟିକ ଦରରେ ୟୁନିଟ୍ ପିଛା ଟଙ୍କା ଆଦାୟ କରାଯିବ ବୋଲି ଟାଟା ପାୱାର ତରଫରୁ କୁହାଯାଇଥିଲା। ହୁକିଂ ନକରିବା ସହିତ ପୂଜା କମିଟିଗୁଡ଼ିକ ବିଦ୍ୟୁତ୍ ସଂଯୋଗ ପାଇଁ ଆଗୁଆ ଆବେଦନ କରିବାକୁ ଟାଟା ପାୱାର ପକ୍ଷରୁ କୁହାଯାଇଥିଲା। ସମସ୍ତ ପ୍ରକାର ଅନୁମତି ଗୋଟିଏ ସ୍ଥାନରୁ ଦେବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସିଙ୍ଗିଲ୍ ୱିଣ୍ଡୋ କାଉଣ୍ଟର ଖୋଲାଯିବ ବୋଲି ଉପଜିଲ୍ଲାପାଳ ଭାଷନ ପ୍ରକାଶ କରିଥିଲେ। ପୁଲିସ ଲାଉଡ୍ସ୍ପିକର, ବିଦ୍ୟୁତ୍ ସହ ଅନ୍ୟାନ୍ୟ ଅନୁମତି, ନିର୍ଦ୍ଦିଷ୍ଟ ଫି ଦାଖଲ ପରେ ଅନୁମତି ପ୍ରଦାନ କରାଯିବ। ମଣ୍ଡପ ସ୍ଥଳରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତ ପୂଜା କମିଟି ସିସିଟିଭି କ୍ୟାମେରା ଲଗାଇବାକୁ ସେ ପରାମର୍ଶ ଦେଇଥିଲେ। ବିଦ୍ୟୁତ୍ ତାରଠୁ 5 ଫୁଟ ଦୂରରେ ମଣ୍ଡପ ପ୍ରସ୍ତୁତ କରିବାକୁ କହିଥିଲେ। 7 ତାରିଖରେ ଭସାଣୀ ପାଇଁ ଆଲୋଚନା ହୋଇଥିଲା। ବ୍ରହ୍ମପୁର ମହାନଗର ନିଗମ ତରଫରୁ 5ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯିବ। କରୋନା କଟକଣା ହଟିବା ପରେ 2 ବର୍ଷର ବ୍ୟବଧାନରେ ଶ୍ରଦ୍ଧାଳୁଙ୍କୁ ମଣ୍ଡପ ସ୍ଥଳରେ ଉପସ୍ଥିତ ପାଇଁ ଅନୁମତି ଥିବା ଯୋଗୁଁ ଶାନ୍ତି ଶୃଙ୍ଖଳାରେ କିଭଳି ପୂଜା ଆୟୋଜନ ହେବ ତାହାକୁ ନେଇ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଡେପୁଟି କଲେକ୍ଟର ଶୁଭଶ୍ରୀ ରଥ ସଂଯୋଜନା କରିଥିବା ବେଳେ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ପ୍ରଭାତ କୁମାର କରଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ସବ୍ କଲେକ୍ଟର ଅଫିସରେ ସବ୍ କଲେକ୍ଟର ବ୍ରହ୍ମପୁରଙ୍କ ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ଗୋଟେ ବସିଲା, ଯେଉଁଠି ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ, ପେଣ୍ଡାଲ ଅର୍ଗାନାଇଜର୍ସ, କମିଟି ମେମ୍ବର୍ସ, ଲାଇନ୍ ଡିପାର୍ଟମେଣ୍ଟସ୍, ପୁଲିସ, ଏକ୍ସାଇଜ, ଫାୟାର, ସେଥିରେ ଆମର କ'ଣ କ'ଣ ବ୍ୟବଧାନ ରହିଛି, ଆରେଞ୍ଜମେଣ୍ଟସ୍ ରହିଛି, କ'ଣ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ, କ'ଣ ସୁବିଧା ଅସୁବିଧା ରହିଛି। ଯେହେତୁ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା, ତେଣୁକରି କେମିତି ଆମର ପବ୍ଲିକ୍ ବି ଆନନ୍ଦ ନେଇପାରିବେ ପୂଜାର, କିନ୍ତୁ କୌଣସି ପ୍ରକାର ଅସୁବିଧା ବି ହେବନି, ସେ ବିଷୟରେ ଆମେ ବିଶେଷ ଆଲୋଚନା କରି ସବୁ ପ୍ରକାରର ପ୍ରିଭେଣ୍ଟିଭ୍ ମେଜର୍ସ ଏବଂ ଆରେଞ୍ଜମେଣ୍ଟସ୍ ବିଷୟରେ ସବୁ ଡିସ୍କସନ୍ କି ମେଲଣ ରିଲେଟେଡ଼୍ କ'ଣ ହୋଇପାରିବ, କାରଣ ସବୁ ପ୍ରକାର ଜିନିଷ ଦେଖିକି ହିଁ ଗୋଟେ ଡିସିସନ୍ ନେଇପାରିବେ। ତ ତେଣୁକରି ଦାଟ୍ ବି ଡିସାଇଡ଼େଡ଼୍ ଲେଟର୍, କିନ୍ତୁ ପେଣ୍ଡାଲର ହାଇଟ୍ ତ ଦେ ହ୍ୟାଭ୍ ଅଲ୍ ବିନ୍ ଆଡ଼ଭାଇଜ୍ଡ କି 5 ଫିଟ୍ 5 ମିଟର ତଳକୁ ହିଁ ରହିବ, ଲାଇଭ୍ ୱାୟାର୍ ତଳକୁ। ସୋ ମିନିମମ୍ ଗ୍ୟାପ୍ ଗୋଟେ ରହିବ, ଯେମିତି ଇଟ୍ ଡଜ୍ ନଟ୍ କମ୍ ଇନ୍ ମାନେ କଣ୍ଟାକ୍ଟ ୱିଥ୍ ଦ ଲାଇଭ୍ ୱାୟାର। ଆଉ ଟେଣ୍ଟକୁ ବି ଫାୟାର୍ ରିଟାର୍ଡେଣ୍ଟ ଟ୍ରିଟମେଣ୍ଟ କରାଯିବ ଏବଂ ବାଲି ପାଣି ରଖିବେ, ରୋଡ଼ ଟିକେ କ୍ଲିୟର ରଖିବେ, ଏହିସବୁ ପ୍ରକାରର ତାଙ୍କୁ ପ୍ରିଭେଣ୍ଟିଭ୍ ମେଜର୍ସ ବି ଜଣା ହେଇଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ।